ଦେଖନ୍ତୁ, ନିର୍ବୋଧତାର କୌଣସି ଉତ୍ତର ନାହିଁ। ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍ ପଦ ପାଇଁ ନିର୍ବାଚନ ହେବ। ରାଜ୍ୟସଭାର ଯାହା ସମୀକରଣ, ସେ ସମୀକରଣରେ ଭାରତୀୟ ଜନତା ପାର୍ଟି ଏବଂ NDA-ର ମଧ୍ୟ ଶକ୍ତି ଅଛି, ଏବଂ ସମ ପରିମାଣର ଶକ୍ତି UPA-ର ମଧ୍ୟ ଅଛନ୍ତି। ଆଉ ଗୁଡ଼ିଏ ଦଳ ଅଛନ୍ତି ଯେଉଁମାନେ NDA-ରେ ବି ନାହାନ୍ତି କି UPA-ରେ ବି ନାହାନ୍ତି। ତେଣୁ NDA-ର ଜନତା ଦଲ UR ପ୍ରାର୍ଥୀପତ୍ର ଯେଉଁ ଦାଖଲ ହେଇଛି, ତେଣୁ JDU ଚାହିଁବ ଯେ ସେମାନେ କେମିତି ଡେପୁଟି ଚେୟାରମ୍ୟାନ୍ ପଦ ଚିଣିବେ। ତେଣୁ NDA-ର ସମର୍ଥନ ତ ମିଳିବ, ଯେଉଁମାନେ UPA-ରେ ନାହାନ୍ତି ବିଜୁ ଜନତା ଦଳ ଭଳିଆ ଦଳ ସେମାନଙ୍କର ମଧ୍ୟ ସମର୍ଥନ ମାଗିଛନ୍ତି ଏବଂ ସେମାନେ ସମର୍ଥନ ଦେବେ। ୟା ସାଙ୍ଗରେ BJP-BJD-ର ସମ୍ପର୍କ କେଉଁଠୁ ଆସିଲା? କଥା ହେଉଛି, ଆପଣ ଯେଉଁ ଚଷମା ପିନ୍ଧିବେ, ସେ ଚଷମା ଯେମିତି ପାୱାର୍ର ପିନ୍ଧିବେ ଆପଣଙ୍କୁ ସେମିତି ଦିଶିବ। ମୋତେ ଲାଗୁଛି କଂଗ୍ରେସ ପାର୍ଟିର ଚଷମା ଖରାପ ହେଇଗଲାଣି, ତାଙ୍କୁ କିଛି ଦିଶୁନାହିଁ। ଇଏ ଡେପୁଟି ଚେୟାରମ୍ୟାନ୍ ନିର୍ବାଚନ ସାଙ୍ଗରେ ଓଡ଼ିଶାରେ BJP-BJD ମେଣ୍ଟର କି BJP-BJD ସମ୍ପର୍କର କୌଣସି ସମ୍ପର୍କ ନାହିଁ। ଆମେ କାଲି ବି ବିରୋଧୀ ଦଳରେ ଥିଲୁ, ଆଜି ବି ବିରୋଧୀ ଦଳରେ ଅଛୁ, ଆସନ୍ତାକାଲି ମଧ୍ୟ ବିରୋଧୀର ଭୂମିକା ଆମେ ପାଳନ କରିବୁ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ଓଡ଼ିଶାରେ ହରାଇବା। କହିଲି ପରା ଚଷମା ଖରାପ, ଏବଂ ଚଷମା ତାଙ୍କର ସ୍ଥାୟୀ ଭାବରେ ଖରାପ ତ ଆମେ ଚାହିଁବୁ। ଏ ଚଷମା ଖରାପ ପାଇଁ ସେମାନେ 2-2 ନିର୍ବାଚନରେ 50 ଅଟକିଗଲେ ଲୋକସଭାରେ, ଆଉ ଚଷମା ଖରାପ ଥିଲେ ଆକୁ ଇଏ 50 ବି ହେବ ନାହିଁ। ସବୁଦିନ ଏ ଖରାପ ଚଷମା ପିନ୍ଧିଥାନ୍ତୁ, ଏବଂ କଂଗ୍ରେସ ଯେଉଁଟା କଂଗ୍ରେସ ମୁକ୍ତ ଭାରତ ପାଇଁ ଆମେ ଯେଉଁ ଚେଷ୍ଟା କରୁଛୁ, ସେ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ କଂଗ୍ରେସ ପାର୍ଟି ଆମକୁ ସାହାଯ୍ୟ କରୁଛୁ।